କାଶ୍ମୀର ଯୋଜନା ଗୋଟେ ବହୁତ ଭଲ ଯୋଜନା, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଯେଉଁ ଗୋଟେ ବାହାରିଛି ଏଥିରେ ପିଲାମାନେ 4 ବର୍ଷରେ ମାନେ ଜଏନ୍ ହେବେ, ଜଏନ୍ ହେବାର 4 ବର୍ଷ ଭିତରେ ରିଟାୟାରମେଣ୍ଟ ବି ହେବେ, ମାନେ ରୋଟେସନ୍ ଚାଲିବ, ଆଉ ସମସ୍ତଙ୍କୁ ବି ସୁଯୋଗ ମିଳିବ କି ଯେ ଦେଶର ସେବା କରିବା ପାଇଁ। ଆଉ ଯେହେତୁ ଆମେ କାଲି ସକାଳେ ଯଦି 4 ବର୍ଷ ଏବେ ଜଏନ୍ ହେଲେ, 4 ବର୍ଷ ପରେ ଯଦି ରିଟାୟାର କରୁଛନ୍ତି ତ ଆମ ପରେ ଅନ୍ୟମାନେ ପାଇଲେ, ତା ସହିତ ଆମକୁ କିଛିଟା ପ୍ରଫିଟ୍ ବି ହେଲା, ଫାଇନାନ୍ସିଆଲ ସପୋର୍ଟ ବି କିଛିଟା ହେଲା, ନିଜର ଗୋଟେ ସୋର୍ସ ଗୋଟେ ରହିଲା। ତାପରେ ଯଦି ବି ଆମେ 4 ବର୍ଷ ପରେ ବି ଯଦି ରିଟାୟାର କଲା ପରେ ବି ଆମେ ସେ ଯେଉଁ ଆମକୁ ଯେଉଁ ଗୋଟେ ଇନକମ୍ ସୋର୍ସ ଆସିଥିବ ସେ ସୋର୍ସରେ ଆମେ କିଛି ଇନଭେଷ୍ଟ କରିବି, କିଛି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା ନାହିଁ। ଆଉ ତା ସହିତ ଅଗ୍ନିବୀର ଯୋଜନାରୁ ଯେଉଁ ଆମକୁ ଯେଉଁ ସାର୍ଟିଫିକେଟ୍ ବି ମିଳିଥିବ ସେ ସାର୍ଟିଫିକେଟ୍ ଥ୍ରୁରୁ ଆମକୁ ବହୁତ ଗୁଡ଼େ ମାନେ ଅଦର ମାନେ କିଛି ପ୍ରକାରର ସବୁ ସପୋର୍ଟିଂ ବି ଆମକୁ ରହିବ। ଆଉ ଅଗ୍ନିବୀର ଯୋଜନା ପ୍ରାୟ ସମସ୍ତେ କରିବା ଦରକାର, ଏଥିରେ ସମସ୍ତେ ଇନଭଲ୍ଭ ହେଇ ରହି କରିବା ଦରକାର। କରିବା ଯେଉଁମାନେ ଯେଉଁ କରୁଛନ୍ତି ମାନେ ରାଜନୀତିମାନେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଯେଉଁ ଉତ୍ତପ୍ତ କରେଇକି କରୁଛନ୍ତି, ଦୁନିଆ ବିରୋଧ ସବୁ କରୁଛନ୍ତି, ସେଗୁଡ଼ା ବି କିଛି କରିବା ଆବଶ୍ୟକ ନାହିଁ। ଆଉ ସମସ୍ତେ ଫେସିଲିଟି ପାଆନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ତ ଏତେ ଚାହୁଁଛି।